ଆକ୍ସନ ମୋଡରେ ଭଞ୍ଜନଗର ପୁଲିସ ଗତ 17 ତାରିଖ ଅପରାହ୍ନ ପ୍ରାୟ 2:15 ସମୟରେ ଭଞ୍ଜନଗର ଥାନା ଅଞ୍ଚଳରେ ଦିବାକାଳୀନ ପେଟ୍ରୋଲିଂ ଓ ବ୍ଲକ ଡ୍ୟୁଟି ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାରୁତି ସୁଜୁକି ଜେନ୍ କାର୍ ଗାଡ଼ିରେ ଚାଲଣ ହେଉଥିଲା ଗଞ୍ଜେଇ ମାଡ଼ି ବସିଲା ଭଞ୍ଜନଗର ପୁଲିସ ଏବଂ ଏନେଇ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କୁ ସୂଚନା ମିଳିଥିଲା ଯେ ସେ ଓ ତାଙ୍କ ଟିମ୍ ଡହ ରୋଡ୍ ନିକଟରେ ଏକ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ VXI କାର ନମ୍ବର ORO5S 5655 କୁ ଅଟକାଇଥିଲେ। ଗାଡ଼ିର ଡିକିରେ ବେଆଇନ ଗଞ୍ଜେଇ ପରିବହନ କରାଯାଉଥିବା ସନ୍ଦେହରେ ତଲାସି କରାଯାଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ ଯେ ସେମାନେ ଏହି ଗଞ୍ଜେଇକୁ ବ୍ରହ୍ମପୁରରେ ବିକ୍ରୟ କରିବା ଉଦ୍ଦେଶ୍ୟରେ ନେଇଥିଲେ। କାରରୁ 2ଟି ଗଞ୍ଜେଇ ଭର୍ତ୍ତି ଜରି ବ୍ୟାଗ୍ ଜବତ କରାଯାଇଥିଲା। ମାଜିଷ୍ଟ୍ରେଟ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ତଲାସି କରାଯାଇ 35.550 କିଲୋଗ୍ରାମ ବେଆଇନ ଗଞ୍ଜେଇ ଏବଂ ORO5S 5655 ନମ୍ବର ବିଶିଷ୍ଟ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ VXI କାର ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ ଉଭୟଙ୍କ ଘର ଇନ୍ଦ୍ରଗଡ଼ ସୁବର୍ଣ୍ଣପୁର ଥାନା ରାଇକିଆ କନ୍ଧମାଳର ଅଞ୍ଚଳର ବୋଲି କହିଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଉଛି। ଏନେଇ ଆଜି ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ଆଜି ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇ କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ନ୍ୟୁଜ୍ ଟୁଡେ ଓଡ଼ିଆ। ଆମର ଏସପି ସାର୍ ଅଛନ୍ତି, ତାଙ୍କର ଆଉ ଗୋଟେ ନିର୍ଦ୍ଦେଶ ହେଉଛି ଯେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ଦମନ କରିବା। ଏହି ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ଆମେ ନିୟମିତ ବ୍ୟବଧାନରେ ଗଞ୍ଜେଇ ଟେଷ୍ଟ କରୁଛୁ, ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅପରାଧୀମାନଙ୍କୁ ଧରୁଛୁ ଏବଂ ଫରୱାର୍ଡ କରୁଛୁ। ଏହି ସଂକ୍ରାନ୍ତରେ ଗତ 17/7/2026 ଆଫ୍ଟରନୁନରେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର ତାଙ୍କ ନେତୃତ୍ୱରେ ଗୋଟେ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା ଯେ ଡହ ଅଞ୍ଚଳରେ ଗୋଟେ ଗାଡ଼ିରେ କାରରେ ବେଆଇନ ଗଞ୍ଜେଇ ଚାଲାଣ ହେବାକୁ ଅଛି, ଆସିବାର ଅଛି ସେ ରାସ୍ତା ଦେଇକି। ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି। ଯାହା ଖବର ଅଛି ସେମାନେ ବ୍ରହ୍ମପୁରରେ କାହାକୁ ଗୋଟେ ଡେଲିଭରି ଦେଇଥାନ୍ତେ ଏବଂ ସେଠୁ ବାହାରକୁ କୁଆଡ଼େ ଯାଇଥାନ୍ତା, ସେଇଟା ଏବେ ତଦନ୍ତାଧୀନ ଅଛି, ସେଇଟା ବି ଆମେ ଖୋଜି ବାହାର କରିଦେବୁ। ମୂଲ୍ୟ 3.5 ଲକ୍ଷ ପାଖାପାଖି। ତାର ଏଣ୍ଟାୟାର ଯାହା ଅଛି ଆମେ ତାର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ଯାହା ଅଛି ତାକୁ ଆମେ ଏଷ୍ଟାବ୍ଲିଶ କରିବୁ। ଆମେ ମଧ୍ୟ କରୁଛୁ, କୋଉଠି ତାର ଚେନ୍ଟା ନେଟୱାର୍କଟା ଅଛି ଏବଂ ଯେଉଁ ଗୋଟେ ଏଷ୍ଟାବ୍ଲିଶଡ ଗଞ୍ଜା ଚେନ୍ର ନେଟୱାର୍କ ଅଛି ତାକୁ ଆମେ ବ୍ରେକ୍ କରୁଛୁ। ଆମ ଗଞ୍ଜାମ ଏସ୍ପି ସାହେବଙ୍କର ସେଇଟା ପ୍ରାଧାନ୍ୟ ଅଛି। ଯେଉଁ ଟ୍ରେଡ୍ ନେଟୱାର୍କ ଅଛି ବା ଟ୍ରେଡ୍ ସିଣ୍ଡିକେଟ୍ ଅଛି ତାକୁ ମଧ୍ୟ ଆମେ ତଦନ୍ତ ସମୟରେ ଏଷ୍ଟାବ୍ଲିଶ କରୁଛୁ ଏବଂ ତାକୁ ମଧ୍ୟ ଆମେ କ୍ରାକଡାଉନ୍ କରିବୁ। ଏଇଟା ସମ୍ମୁଖୀନ ହବନି। ଆମେ ଆମର ଯେଉଁ ଥାନା ଅଞ୍ଚଳରେ ଆମେ ଯାହା ଏନଫୋର୍ସମେଣ୍ଟ କରୁଛୁ ତାପରେ ଏଇଟା